ଫୋନରେ ତାପସ ବାବୁ ଅଛନ୍ତି। ତାପସ ବାବୁ କୁହନ୍ତୁ। ତାପସ ବାବୁ ଶୁଣି ପାରୁଛନ୍ତି? ଆଜ୍ଞା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା ମୁଁ ତାପସ ମହାପାତ୍ର କହୁଛି, ଯାଜପୁର ପାଣିକୋଇଲି ଖେଳରୁ। ଆଜ୍ଞା ଆଜ୍ଞା। ଆଜ୍ଞା ଆମର ଗୋଟେ ଗ୍ୟାସ୍ ଘଟିଥିଲା, ଗୋଷ୍ଠୀ ଚଞ୍ଚଳ ହେଇଛି, ପୋଲିସ ମାନେ ବି ମାଡ଼ ଖାଇଥିଲେ, ଏଥିରେ ପାଣିକୋଇଲି ଥାନା ପୋଲିସ ମାନେ ନ୍ୟୁଜ୍ ମାନେ ଆକ୍ଚୁଆଲି ରିପୋର୍ଟ କରିଥିଲେ, କିନ୍ତୁ ସେ କହୁଛନ୍ତି ଆମେ ବାରମ୍ବାର ପଠାଉଛୁ, ଅଫିସ ଲୋକ ଛାଡ଼ୁନାହାନ୍ତି, ଆମେ କ'ଣ କରିପାରିବୁ? ନାଇଁ ନାଇଁ, ନିଶ୍ଚିତ ଭାବରେ ଆମେ କଥା ହେବା। କେଉଁ ଖବର ଦେଇଛନ୍ତି ଅର୍ଗସର ଚ୍ୟାନେଲରେ, କେଉଁ ଖବର ବନ୍ଦ ହୁଏନି, କିନ୍ତୁ ନ୍ୟୁଜ୍ ଚାଲିବାକୁ ହେଲେ ଭିଜୁଆଲଟା ଠିକ୍ ଆସିବାକୁ ପଡ଼େ। ଯଦି ଚିତ୍ରଟା ଠିକ୍ ନଥିବ ସେଇଟା ଚାଲିପାରେନି। ଇଏ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ଗୋଟେ ସମସ୍ୟାର ପ୍ରସଙ୍ଗ। କ'ଣ ହେଇଛି ନିଶ୍ଚିତ ଭାବରେ ଆପଣ ଆପଣଙ୍କର ପ୍ରସଙ୍ଗ ଉତ୍ଥାପନ କଲେ, ଆମ ପ୍ରତିନିଧି ଆପଣଙ୍କୁ କହିଛନ୍ତି, ଅଫିସକୁ ଦେଇଛି, ଚାଲିନାହିଁ। ନିଶ୍ଚିତ ଭାବରେ ଆମ ଅଫିସ ଆଉ ପ୍ରତିନିଧି, ମୁଁ ଏଠୁ ବାହାରିବା ପରେ ଉଭୟଙ୍କ ମଧ୍ୟରେ ମୁଁ କଥାବାର୍ତ୍ତା କରେଇକି ବୁଝିବା ପାଇଁ ଚେଷ୍ଟା କରିବି କ'ଣ ପାଇଁ ଚାଲିନାହିଁ। ଯଦି ଚାଲିନଥିବ ଆଉ ଚାଲିବାକୁ ଯୋଗ୍ୟ ହେଇଥିବ, ନିଶ୍ଚିତ ଭାବରେ ଚାଲିବ, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି।